ହାଏ ଫ୍ରେଣ୍ଡସ୍, ମୁଁ ସୁଶ୍ରୀ ସଙ୍ଗୀତା ଆପଣମାନଙ୍କୁ ସୁଶ୍ରୀସ୍ ମ୍ୟାଗାଜିନ୍କୁ ସ୍ୱାଗତ କରୁଛି। ଆଜି ଆମେ ବନାଇବା ପାଇଁ ଯାଉଛନ୍ତି ଘାଣ୍ଟ, ଦ୍ୱିତୀୟା ଘାଣ୍ଟ। ଦ୍ୱିତୀୟା ଓଷାର ପରଦିନ ଏହି ଘାଣ୍ଟ ପ୍ରସ୍ତୁତ କରାଯାଏ। ଏହି ଘାଣ୍ଟ ଓଡ଼ିଶାର ଘରେ ଘରେ ପରିଚିତ। ବୋଇତି କଖାରୁ ଓ ସୋଲା, ମଟର ଆଉ ସବୁ ପ୍ରକାର ପରିବା ପଡ଼ି ଏ ଘାଣ୍ଟ ପ୍ରସ୍ତୁତ କରାଯାଏ। ଆସନ୍ତୁ ଦେଖିନେବା ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ। ଘାଣ୍ଟ ପ୍ରସ୍ତୁତି କରିବା ପାଇଁ ମୁଁ ନେଇଛି କିଛି ସୋଲା, କିଛି ମଟର, କିଛି ମୁଗ ଆଉ କିଛି କାବୁଲ ସୋଲା। ଏସବୁକୁ ମୁଁ ଗୋଟେ ରାତି ପାଣିରେ ଭେଦେଇକି ରଖିଛି। ଏହାର ଏମାଉଣ୍ଟ ସବୁ ଆପଣ ଆପଣଙ୍କ ହିସାବ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ମୁଁ ଗୋଟେ ପ୍ରେସର କୁକରରେ ଏସବୁକୁ ଓଜାଡ଼ି ଦେବି। କିଛି ପାଣି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଓ ସ୍ୱାଦ ଅନୁଯାୟୀ ଲୁଣ ଦେଇ ପ୍ରେସର କୁକର ଢାଙ୍କଣାକୁ ବନ୍ଦ କରିଦେବି। ଏବେ ଗ୍ୟାସ୍ ଅନ୍ କରି ପ୍ରେସର କୁକରକୁ ଗ୍ୟାସ୍ରେ ବସେଇବି। ପ୍ରଥମେ ଗୋଟେ ସିଟି ଆସିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ 3 ମିନିଟ୍ ପାଇଁ ସିମ୍ କରିଦେବି। 3 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେବି ଓ ପୁଣି ଗୋଟେ ସିଟି ଆସିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଘାଣ୍ଟ ପ୍ରସ୍ତୁତି ପାଇଁ ମୁଁ ନେଇଛି ଆଳୁ, ଗାଜର, ଅମୃତଭଣ୍ଡା ଓ ବୋଇତି କଖାରୁ। ଆପଣ ଚାହିଁଲେ ଫୁଟି କାକୁଡ଼ି ଓ ପାଣି କଖାରୁ ମଧ୍ୟ ପକାଇ ପାରିବେ, କିନ୍ତୁ ମନେ ରଖନ୍ତୁ, ଏଥିରେ ବୋଇତି କଖାରୁ 50% ପଡ଼ିବ, ବାକି ସବୁ ସରଞ୍ଜାମ 50% ପଡ଼ିବ। ମୋର ଗୋଟେ ପ୍ରେସର କୁକରରେ ଜାଗା ନ ଧରିବାରୁ ମୁଁ ଦୁଇଟି ପ୍ରେସର କୁକର ନେଲି। ଦୁଇଟି ପ୍ରେସର କୁକରରେ କିଛି ପରିବା ଓଜାଡ଼ି ଦେଲି। ସେଥିରେ ଓଉ ଆଡ଼୍ କଲି। ଦେଖନ୍ତୁ, ମୁଁ ଓଉ ଗୁଡ଼ିକ ଏଇଭଳି ସେପ୍ରେ କାଟି ଦେଇଛି। ସେଥିରେ ଲୁଣ, ହଳଦୀ ଓ ଟମାଟୋ ଦେଇ କୁକରର ଢାଙ୍କଣା ବନ୍ଦ କରି ମୁଁ ଗ୍ୟାସ୍ରେ ବସେଇଦେଲି। ଦେଖନ୍ତୁ, ସୋଲା, ମଟର ଏସବୁକୁ ମୁଁ କୁକରରୁ ବାହାର କରି ଗୋଟେ ଛଙ୍କାରେ ଛାଙ୍କି ରଖିଦେଇଛି। ପ୍ରେସର କୁକର ଗୋଟେ ହୁଇସିଲ୍ ଦେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି। ଏବେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଲି। କଢ଼େଇ ଗରମ ହେଇଗଲା ପରେ ସେଥିରେ କିଛି ସୋରିଷ ତେଲ ଆଡ଼୍ କଲି। ତେଲ ଗରମ ହେଇଗଲା ପରେ ସେଥିରେ କିଛି ଫୁଟଣ, ଦୁଇଟି ଶୁଖିଲା ଲଙ୍କା ଓ ଦୁଇଟି ତେଜପତ୍ର ଆଡ଼୍ କଲି। ଏଇଭଳି ସେପ୍ରେ କଟା ହୋଇଥିବା ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସେଥିରେ ଆଡ଼୍ କଲି। ପିଆଜ ଜାରି ହେବା ଭିତରେ ଆସନ୍ତୁ ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ ପାଇଁ ମୁଁ ନେଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ କି ମୁଁ ଚାରିଫାଳ କରି କାଟି ଦେଇଛି, ତିନୋଟି ରସୁଣ, ଖଣ୍ଡେ ଅଦା, ଆଉ କିଛି ଜିରା। ଏବେ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଆମର ପିଆଜ ଜାରି ହେଇ ଲାଲ କଲର୍ ହେଇଗଲାଣି। ଏବେ ଆମେ ସେଥିରେ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା ସବୁ ଆଡ଼୍ କରିଦେବା। ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଓ କଲର୍ ପାଇଁ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କଲି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେଲି। ପ୍ରଥମେ 3 ମିନିଟ୍ ହାଇ ଫ୍ଲେମ୍ରେ ଓ ପରେ 5 ମିନିଟ୍ ଲୋ ଫ୍ଲେମ୍ରେ ଆମେ ମସଲାକୁ ଜାରିବା। ଆପଣମାନେ ଦେଖିପାରୁଥିବେ, ଆମର ମସଲା ଜାରି ହେଇ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ପରିବା ଭିତରୁ ବିଲାତିକୁ ବାହାର କରି ସେଥିରେ ଆଡ଼୍ କରିବା। ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ଆଡ଼୍ କରିବା ଓ ଏସବୁକୁ ଭଲ ଭାବରେ ଜାରିବା। ମନେ ରଖନ୍ତୁ, ଚିକେନ୍ ମସଲା ଅପସନାଲ୍। ଇଚ୍ଛା ହେଲେ ଆଡ଼୍ କରିବେ, ନହେଲେ ଆପଣ ସ୍କିପ୍ କରିପାରିବେ। ଏସବୁକୁ ଗୋଟେ ମିନିଟ୍ ଜାରିବା ପରେ ଆମେ ସେଥିରେ ସିଝା ହୋଇଥିବା ପରିବା ସବୁ ଆଡ଼୍ କରିବା। ତାପରେ ସିଝା ହୋଇଥିବା ସୋଲା, ମଟର, ମୁଗ, କାବୁଲ ସୋଲା ଏସବୁକୁ ମଧ୍ୟ ଆଡ଼୍ କରିବା। ଏବେ ମୁଁ ସେଥିରେ ଅଧ ବେଲେ ପାଣି ଆଡ଼୍ କଲି ଓ ଗୋଟେ ଖଡ଼ିକା ସାହାଯ୍ୟରେ ଏସବୁକୁ ଭଲ ଭାବରେ ଗୋଳେଇ ଦେଲି। ମୁଁ ଫାଳେ ନଡ଼ିଆକୁ ଏଇଭଳି ଭାବେ କାଟିକି ରଖିଥିଲି ଓ ତାକୁ କଢ଼େଇରେ ଆଡ଼୍ କରିଦେଲି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ପ୍ରଥମେ 2 ମିନିଟ୍ ହାଇ ଫ୍ଲେମ୍ରେ ଓ ପରେ 5 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ବନି ପ୍ରସ୍ତୁତ ହେଇଯାଇଛି ଘାଣ୍ଟ ତରକାରୀ। ଏହାକୁ ଆପଣ ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ।